ଏଇ ରାସ୍ତାରେ ମୁଁ ଯେତେବେଳେ ବାଇକ୍ ନେଇକି ଯାଉଥିଲି, ମୁଁ ଏଠି ମାନେ ଇମ୍ବାଲାନ୍ସ ହେଇଗଲି, ମାନେ ମୁଁ ମୋର ଭାରସାମ୍ୟ ଏଇଠି ମୁଁ ହରାଇଥିଲି ଏଇ ରାସ୍ତାରେ। କିନ୍ତୁ ଆଜି ଏ ରାସ୍ତା ହୁଏତ ଅନ୍ତତଃ କାମ ଚାଲିଥିବ ବୋଧେ, କାମ ଚାଲିଛି ନା କ'ଣ? କାମ ଚାଲିଛି ବୋଧେ, ମାନେ ଖୋଳାଖୋଳି ତ ହେଇଛି, ମାନେ ମୋତେ ଲାଗୁଛି କି କାମ ହେଉଥିବ ଆଗରେ, କାମ ଚାଲିଛି। ମାନେ ପୁରା ଖୁସି ନହେଲେ ବି ମୋତେ ଟିକେ ଖୁସି ଲାଗୁଛି କି ନା, ମାନେ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ, ଏ ଗାଁର ରାସ୍ତା ଦେଖାଇଥିଲୁ, ଲୋକଙ୍କ ଦୁଃଖ ଦେଖାଇଥିଲୁ, ଆଜି ଏ ମେଟାଲ ଫେଟାଲ ସବୁ ସାଇଟ୍ ହେଇଯାଇଛି, ଏ ଯେଉଁ ବଡ଼ ବଡ଼ ପଥର ସବୁ, ଏ ପଥର ସବୁ ସାଇଟ୍ ହେଇକି ଗୋଟେ ଖୁସି ଲାଗୁଛି ସାର୍ ଆମକୁ ଦେଖିଲା। ମୁଁ ତ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଯାଇକି ନେଇକି ଧନ୍ୟବାଦ, ଆଉ ନେଇକି ଜନହଡ଼ିଟ୍ ଟିମ୍ ଆମର ଯେଉଁ ପ୍ରଥମେ ଆସିଥିଲେ, ଆଜି ଯେଉଁ ଯାଇକି ନେଇକି ବାତାବରଣ ହେଇଛି ଆପଣମାନେ ଏବେ ଦେଖିପାରୁଛନ୍ତି, ଯାଇକି ନେଇକି କାର୍ଯ୍ୟ ଛାଡ଼ିଛି, ତେଣୁ ମୁଁ ପ୍ରଶାସନକୁ ମଧ୍ୟ ତାର ସାଙ୍ଗରେ ନିହାତି ପ୍ରଶାସନକୁ ତ ନିହାତି ଆମେ ବି ଧନ୍ୟବାଦ ଦେବୁ, କାହିଁକି ନା ଖବର ଦେଖିଲା ପରେ ସେମାନେ ବି ତାଙ୍କର ନିଦ ଭାଙ୍ଗିଛି ଆଉ ଗାଁକୁ ରାସ୍ତାଟିଏ କରୁଛନ୍ତି। ଅନ୍ତତଃ ଯଦି କହିବା ପୁରା ରାସ୍ତା ହେଇନି, ମୁରୁମ ପଡ଼ିଛି, ପଥର ମେଟାଲ ସବୁ ଇଏ ହେଇଯାଇଛି, ଏଠି ଆମ୍ବୁଲାନ୍ସ ଆସିପାରିବ ଏବେ ନିହାତି, ଆମେ ପିଚୁ ରାସ୍ତା ପର୍ଯ୍ୟନ୍ତ ଆମେ ନିହାତି ଅପେକ୍ଷା କରିବୁ, କିନ୍ତୁ ଗୋଟିଏ ବର୍ଷ ଭିତରେ ଏଇ ଜିନିଷ ହେଇଯାଇଛି ଆମକୁ ଖୁସି ଲାଗୁଛି। ଆସିଛି ସାର୍, ମୁଁ ଆସିଛି ଗାଁ ଭିତରୁ। ଆଉ ସାର୍ ହେଲମେଟ୍ ପିନ୍ଧନ୍ତୁ। ଥ୍ୟାଙ୍କ ୟୁ ମ୍ୟାଡ଼ମ୍। ମାନେ ଖୁସି ଏଇଥିପାଇଁ ଲାଗୁଛି କି ଯେତେବେଳେ ମୁଁ ଗୋଟିଏ ବର୍ଷରୁ ଅଧିକ ହେଇଗଲାଣି ଏ ଗାଁକୁ ମୁଁ ଯେତେବେଳେ ଆସିଥିଲି, ଏଇ ରାସ୍ତାରେ ମୁଁ ଭାରସାମ୍ୟ ହରାଇ ପକାଇଥିଲି, ଗାଡ଼ି ଦୁଇଚକିଆ ଯାନ ମୁଁ ଉପରକୁ ଉଠାଇ ପାରୁନଥିଲି, ସେତେବେଳେ ସ୍ଥିତି ଏହା ଥିଲା, ମୁଁ ଚାଲିକି ଯାଇଥିଲି। ଆଉ ଆଜି ଏ ରାସ୍ତାରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ୍ ସନ୍ତୋଷକୁ ବି କହିବି ଆଉ ତାଙ୍କୁ ବି ମନେ ପକାଇବା ପାଇଁ କହିବି, ମନେ ପକାନ୍ତୁ ସନ୍ତୋଷ ଆମେ ଏଇ ରାସ୍ତାରେ କେମିତି ଯାଇଥିଲେ। ଦେଖନ୍ତୁ ଏଇ ଯେଉଁ ଚିତ୍ର ଦେଖନ୍ତୁ, ଏ ରାସ୍ତାରେ ଏବେ ଗୋଟେ ଦୁଇଚକିଆ ଯାନ, ତ ଦୁଇଚକିଆ ଯାନ ଚାରିଚକିଆ ଯାନଟେ ବି ଯାଇପାରିବ, ଆଉ ନିହାତି ଭାବରେ ଆମେ ଆଶା କରୁଥିବୁ କି ଆଗରେ କାମ ହେଉଥିବ, ଆଉ ଏଇ ବର୍ଷା ଭିତରେ ହିଁ ଲୋକଙ୍କ ପାଖରେ ଗୋଟେ ପିଚୁ ରାସ୍ତା ପହଞ୍ଚିଯିବ। ଆମେ ତ ଗୋଟେ ଛୋଟ ପ୍ରୟାସ କଲୁ, ଲୋକଙ୍କର ଖବର ଦେଖାଇଲୁ, ଗାଁ ମାଟିର ଖବର ଦେଖାଇଲୁ, ଆଉ ଏହାକୁ ଯେଉଁ ପ୍ରଶାସନିକ ବାବୁମାନେ ଏ ଖବରକୁ ଦେଖିକି, ଆଉ ଯେଉଁ ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସମସ୍ତେ ଏ ଖବରକୁ ଯେଉଁମାନେ ଦେଖିକି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ନମସ୍କାର, ଚିହ୍ନିପାରିଲେ କି ଭୁଲିଗଲେ? ଅର୍ଗସ୍ ନ୍ୟୁଜ୍ ଅନୁସାରେ ଦେଖା କରିଥିଲେ, ସେ ଅନୁସାରେ ରାସ୍ତାଘାଟ ଟିକେ ଏବେ ମେଣ୍ଟେନିଂ ରାସ୍ତା ଚାଲୁଛି, ମେଣ୍ଟେନିଂ ଚାଲିଛି, ଆଉ ଆପଣଙ୍କର ଆଶୀର୍ବାଦରୁ ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ହେଇଛି। ନାଇଁ, ଆମ ଆଶୀର୍ବାଦ କିଛି ନାହିଁ, ଆମ ଆଶୀର୍ବାଦ କିଛି ନାହିଁ, ଆମେ କେବଳ ପ୍ରୟାସ କରୁଛୁ, ଗାଁ ଲୋକଙ୍କ କଥା, ଗାଁ ମାଟିର କଥା ଦେଖାଉଛୁ, ଆମେ ଆଉ କିଛି ନୁହଁ। ହଁ, ରାସ୍ତା ନହେଲେ ଆମେ ଆନ୍ଧ୍ରରେ ନହେଲେ ଆମେ ଆନ୍ଧ୍ରରେ ମିସ୍ ଯିବୁ ବୋଲିକରି କହିଲୁ ଆମେ। ହଁ, ଏବେ କେମିତି ଲାଗୁଛି ସାର୍? ଏବେ ଟିକେ ଟିକେ ରାସ୍ତା ହେଲାନି, ତାପରେ ଘାଟ ଘାଟିଂ ବି ହେଲା ଟିକେ ଟିକେ, ହଉ ଏବେ ଆମ୍ବୁଲାନ୍ସ ବି ଆସିପାରୁଛି, ଖୁସି ଲାଗୁଛି। ହଁ, ଖୁସି ଲାଗୁଛି। ଆଚ୍ଛା, ହଉ ମୁଁ ଆସୁଛି ତାହେଲେ। ଦିଦି ଆସୁଛ ଯଦି ଆଜି ନାଚ କରିଯିବ? ନାଚ କରିକି ଲୋକ ହାଟକୁ ପଳେଇଛନ୍ତି, ନାଚ କୁପଟୁ ହବ? ଆପଣମାନେ ଅଛନ୍ତି? ମୁଁ ଅଛି ଏବେ ଗାଁରେ, ଘଣ୍ଟେ ଖଣ୍ଡେ ଅଛି, ମୁଁ ଗାଁ ଟିକେ ବୁଲୁଛି, ହେଲା, ତାପରେ ଭେଟ ହବା, ମୁଁ ଆସୁଛି ତଳକୁ ପୁଣି, ହେଲା, ଆସୁଛି। ମାଉସୀ, ଦେଖିପାରୁଛ ମତେ? ଚିହ୍ନି ପାରିଲ କି ମତେ? ଚିହ୍ନି ପାରିଲ କିଏ? ମୁଁ କହିଲ ମାଉସୀ କହୁଛନ୍ତି ସେଥର ଆସିଥିଲୁ, ଆଉ ଆମ୍ବୁଲାନ୍ସ ଆଉଛେ ଗାଁକେ? ତମେ ଆସିଲା ବେଳେ ନ ରୋଡ୍ ରହିଲା, ଆମେ ଆସିଥିଲା ବେଳେ ନଥିଲା, ଥିଲା କିଆ ଏବେ ରୋଡ୍ ହେଇଗଲା, ଏବେ ହେଇଛି।